କାଳିଆ କହିଲେ ତୁ ଗୋଡ଼ ହାତ ତଳେ ପଡୁଛି ତୁ କାହିଁକି ପାଟି ଆଚ୍ଛା କ'ଣ କରିବ ଧରା ପଡ଼ି ଯାଇଛି କ'ଣ କରିବ ମୁଁ ତୁ ଯାହା କହିବୁ ମୁଁ ତୋ କଥାରେ ରାଜି ତୁ ଜଟ କହ। ଜଟ କହିଲା ମୁଁ ବି ଥରେ ଯିବି। ଇଏ ଗୋଟେ ଟୋକା ଥିଲା ତା ନାଁ ହଉଛି ଜଟ। ଏଇଟା ଗୋଟେ ବଢିଆ କଥା ଶୁଣୁ। ଗୋଟେ ଟୋକା ଥିଲା ତା ନାଁ ହଉଛି ଜଟିଆ, ତାକୁ ଜଟ ବୋଲି ଡାକନ୍ତି। ତାର ଗୋଟେ ସାଙ୍ଗ ଥିଲା କାଳିଆ। ଇଏ ଶଳା ଜଟଟିର କୋଉଠି ସେଟିଂ ଫେଟିଂ ହେଇନି, 30 ଖଣ୍ଡେ ହେଇଗଲାଣି। ସିଏ ଖାଲି ୟାର ଦେଖିକି ତା ସିଏ ପଟେଇ ଦେଲା ଦେବୁ କାଳିଆ ପଟେଇ। ସିଏ ଗୋଟେ ଝିଅ ପଟେଇ ନାହିଁ, ସିଏ ଗୋଟେ ଭାଉଜଟିକୁ ପଟେଇଛି। ଭାଉଜଟି ମାନେ କ'ଣ, ତା ଘରେ ସ୍ୱାମୀଟି ଗୋଟେ ସ୍ୱାମୀ ସ୍ତ୍ରୀ। ସ୍ୱାମୀଟି ତାର କୋଉଠି ଚାକିରି ବାକିରି କରିଛି, ମାସରେ 3-4 ଦିନ ଖଣ୍ଡେ ଆସେ, ଆଉ ଅଧା ଟାଇମ ପଦାରେ ଥାଏ। ଭାଉଜ ଏକିଟିଆ, ଇଏ ଶଳା କାଳିଆ ଯାଇକି ସେଇଠି ସେଟିଂ। ଆଉ ଇଏ ଜଟ ଦିନେ ଦେଖେଇଦେଲା, କହିଲା ଏବେ କାଳିଆ ଆଚ୍ଛା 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 ଧରିଦବା ଧରିଦବା। ଆଉ କ'ଣ ଦିନେ କାଳିଆ 11ଟା ବେଳେ ପଶିଲା, ଜଟ ଯାଇକି ଦୁଆର ମୁହଁ ଠିଆ ହେଇଛି, କେତେବେଳେ ବାହାରିବୁ ତୁ ବାହାର। ଆଉ 2ଟା ବେଳେ କାଳିଆ ବାହାରିଛି, ଜଟ କହିଲା ବେ କାଳିଆ ତୁ କାହିଁ ସେଠିକି ଯାଇଥିଲୁ? ଇଏ କହିଲା ନା ଏଇ ଟିକେ ଭାଉଜ। କ'ଣ ବେ ତା ସ୍ୱାମୀ ନାହିଁ, ତୁ କାହିଁ ତା ଘରେ ବସିବେ? ତୁ ମୁଁ କହିଦେବି। ଇଏ କାଳିଆ କହିଲା ତୁ କାହିଁ ଦେଉଛୁ, তোর কোন অসুবিধা হলো? বেটা আমার পবিত্র হবে, বহুত পবিত্র সম্পর্ক আমি দেখিছু। শোন তা স্বামী নাই, একটি স্ত্রী লোকটা তাকর মু পার্টি করিবি। কালিয়া কলে তু গোড় হাত তলে পড়িছু কাহে আনু ইয়ে কোন মো ভাই পরা কি ভাইবে তু কোন খাইবু? মদ মু দেবি, মাংস খাইবু, চাল চিকেন দেবি। কলে বে মতে কোন কোন ভাবিছু তু মতে চিকেন দেবু মতে মু সা কই। কালিয়া কলে তু গোড় হাত তলে পড়িছু তু কাহি পার্টি আচ্ছা কোন করিব ধরা পড়ি যাইছি কোন করিব মু তু যাহা কইবু মু তো কথারে রাজি তু জট কহ। জট কহিলা ମୁଁ ବି ଥରେ ଯିବି। କାଳିଆ କହିଲା ନା ବେ ସେ ଗୋଟେ ପବିତ୍ର ସମ୍ପର୍କ। କି ପବିତ୍ର ବେ ତା ବର ଆସିଲେ ର ପାଟି କରିନି ମୁଁ କ'ଣ ଗଲା ଯାଇକି ଭାଉଜ କହିଲା ଭାଉଜ ଆମର ଏଇ ପବିତ୍ର ସମ୍ପର୍କ। ସେ ଆମ ସାଙ୍ଗ ଗୋଟେ ଜଟ ଜାଣି ଦେଇଛି, ସେ କହୁ ତମ ସ୍ୱାମୀ ଆସିଲେ କହିଦେବି। ଭାଉଜ କହିଲେ ମୁଁ ମରିଗଲି ଲୋ, ମୁଁ 50 ଥର ମନା କରିଥିଲି ତମେ ଆସନି, ତମେ ଆସିଲେ ବର୍ତ୍ତମାନ ମୋ ସଂସାରରେ ନିଆଁ ନାଗିଗଲା ଲୋ, ମୁଁ କ'ଣ କରିବି? ନା ଭାଉଜ ଗୋଟେ ବାଟ ଅଛି ସମାଧାନ ହେଇଯିବ। ନା କ'ଣ? ନା ସିଏ କହୁଛି ଥରେ ଆସିବ। ଭାଉଜ ବାପା ରାଣ୍ଡିକି ଗଳି ବର୍ତ୍ତମାନ କରିବ କ'ଣ? କହିଲେ ହଉ ତାହେଲେ ଥରେ ଡାକ। ଆଉ ଜଟ ଫାର୍ଷ୍ଟ ଟାଇମ ଯାଇଛି କାଳିଆ ସାଙ୍ଗରେ ତାଙ୍କ ଘରୁ। ଭାଉଜ ଇଏ ମୋ ସାଙ୍ଗ ଜଟ, ନମସ୍କାର ଭାଉଜ, ବସୁନ ବସ। ଆଉ କ'ଣ ଆଜି ସକାଳେ ଖାଇଥିଲ? ନା ପଖାଳ ଖାଇଥିଲି, ଆଳୁ ଭଜା ଆଉ ପିଆଜ ଟିକେ। ଏତିକି ଜଷ୍ଟ କଥା ହେଇଛନ୍ତି, ହଠାତ୍ କବାଟ ଠକ୍ ଠକ୍। ସ୍ୱାମୀ କେତେବେଳେ ଆସିବ ଠିକଣା ନାହିଁ, ସ୍ୱାମୀ ପଳେଇଯାଇଛି। ଆଉ ଏ କବାଟ ଖୋଲ। ଭାଉଜ କହିଲା ମୁଁ ମରିଗଲି ଲୋ, ମୁଁ କ'ଣ କରିବି? ଶଳା 2ଟା ଯାକ ଘରେ ପଶିଛ, ମୁଁ କ'ଣ କରିବି? ଏଇ ଜଟ କହୁଛି ମୁଁ ଫାର୍ଷ୍ଟ ଟାଇମ ମୋର ଏକ୍ସପିରିଏନ୍ସ, ମୁଁ କିଛି ଜାଣିନି, ମୁଁ କ'ଣ କରିବି କୁହ? ଭାଉଜ କହିଲେ ଜଟ ତମେ ଗୋଟେ କାମ କର, ଆଟୁକୁ ପଳାଅ। ଆଟୁ ମାନେ ବୁଝୁଛନ୍ତି ତ, ଏଇ ଯୋଉ ଘର ପଟା ପଡେ। ପଳେଇଲା ଜଟ ଆଟୁ ଉପରକୁ। କାଳିଆକୁ କହିଲା ତମେ ତ ପୁରୁଣା, ଖଟ ତଳକୁ ପଳାଅ। ଭାଉଜ ଗଲେ, କବାଟଟା ଖୋଲିଦେଲେ। ଭାଇ ଆସିଲେ, ମାଲୋ ଲୁଙ୍ଗିଟା ଦିଅ ବଦଳେଇ ଦବା। ଓହୋ ଆଜି ଟିକେ ଛୁଟି ମିଳିଗଲା। ଓହୋ ଭାଉଜ ମାନେ ତ ଯେତିକି ଭୁଲ ଭାଲ କରିବେ, ମାନେ ଭାରି ପ୍ରେମ ତାଙ୍କର ସେତେବେଳେ। ମା କଳା ପଡିଗଲଣି ତମେ, କେତେ ଝାଳ ତମ ମୁଣ୍ଡରେ। ଦେଖିଲା ଖଟ ତଳେ ଗୋଟେ, ଛାତ ଉପରେ ଗୋଟେ। ତ ଭାଇ କହିଲେ ମାଲୋ ବହୁତ ଗରମ ହଉଛି, ଫ୍ୟାନ୍ ଟା ଦେଲ। ସେ ଯୋଉ ଭାଉଜ ଫ୍ୟାନ୍ ସୁଇଚ ଟା ଦେଲେ, ସେ ଫ୍ୟାନ୍ ଟା ଏମିତି ବୁଲିଲା। ଭାଉଜ ଭାଇ କହିଲେ ଏଟା ଫ୍ୟାନ୍ ନା ଏଟା କ'ଣ ବେ? ମୁଁ ଫୁଙ୍କିନି ଆହୁରି ଜୋର ପବନ ହବ, ଆଉ ଟିକେ ଜୋର କରୁନ। ଭାଉଜ କହିଲେ ତମେ ତ ଦେଖୁଛ ଏଇ ଫ୍ୟାନରେ ମୁଁ ଚଳୁଛି ଏକିଟିଆ ନା ନାହିଁ, ଗୋଟେ ଏସି ଆଣିକି ଲଗଉନ ପ୍ଲିଜ ମୋ ଧନ ଲୋ, ଗୋଟେ ଏସି ଆଣ। ସ୍ୱାମୀ କହିଲା 12,000 ଟଙ୍କା ଦରମା ପାଉଛି, 3,000 ଟଙ୍କା ଘର ଭଡ଼ା ଯାଉଛି, 7,000 ଟଙ୍କାରେ ଖାଇବା ପିଇବା ଚଳିବା, ମୁଁ କୋଉଠୁ ପଇସା ଆଣିବି? ସେ ଉପର ବାଲା ଯଦି ଚାହିଁବେ ଦେବେ। ଉପରେ କିଏ ବସିଛି? ଜଟ। ସିଏ କହିଲା ଶଳା ମୁଁ କାହିଁ ଦେବି? ସିଏ ଆଉ ବୁଝିପାରୁନାହିଁ କଥାଟା କ'ଣ, ତାର ଫାର୍ଷ୍ଟ ଏକ୍ସପିରିଏନ୍ସ ନା। ପୁଣି କିଛି ସମୟ ଯାଇନି, ଭାଇ କହିଲେ କ'ଣ ଗୋଟେ ଆଣିଛ ଦଲ, କ'ଣ ଖାଇଦବା, ଭୋକ ଲାଗୁଛି। ଭାଉଜ କହିଲେ ତମେ କ'ଣ କହିକି ଆସୁଛ? ତମେ ତ ମନ ଇଚ୍ଛା ପଳେଇ ଆସୁଛ। କ'ଣ ଗୋଟେ ଭଲ ଫ୍ରିଜ ଥାନ୍ତା, ମୁଁ ରୋଷେଇ କରିକି ରଖିଦିଅନ୍ତି, ମୁଁ ମୋର 3 ଦିନ ଯାଏ ଏକିଟିଆ ଲୋକ ଖାଆନ୍ତି, ମୁଁ ଏକିଟିଆ ଯାଏ ରୋଷେଇ କରେ। ଏଇ ଶୁଣୁନ ଗୋଟେ ଫ୍ରିଜ ଆଣି ଦଉନ। ପୁଣି ଭାଇ 12,000 ଟଙ୍କା ଦରମା ପାଉଛି, 3,000 ଟଙ୍କା ଘର ଭଡ଼ା ଯାଉଛି, 7,000 ଟଙ୍କାରେ କୋଉଠୁ ଆଣିବି ଫ୍ରିଜ, କୋଉଠି ଆଣିବି? ସେ ଉପର ବାଲା ଯଦି ଚାହିଁବେ ଦେବେ। ପୁଣି ଜଟ ଚମକିଲା, କହିଲା ଶଳା ଏସି ଦେବି ମୁଁ, ଫ୍ରିଜ ବି ଦେବି ମୁଁ, କାହିଁକି? ସେ ମନେ ମନେ ଭାବୁଛି। ତାପରେ କିଛି ସମୟ ଯାଇନି, ଭାଇ ଭାଉଜ କହିଲେ ମାଲୋ ମୋ ହାତ କେତେ ବିନ୍ଧୁଛି, ଶିଳରେ ମସଲା ବାଟେ, ଲୁଗା କାଚ, ଗୋଟେ ଗ୍ରାଇଣ୍ଡର ନାହିଁ ଘରେ, ଗୋଟେ ୱାସିଂ ମେସିନ ନାହିଁ। 12,000 ଟଙ୍କା ହଉ ପଛେ ଇନଷ୍ଟଲମେଣ୍ଟରେ ନହେଲେ ଆଣି ଦଉନ। ଭାଇ କହିଲା ତମେ ସିନା କହୁଛ ଇନଷ୍ଟଲମେଣ୍ଟରେ, ତମେ ଜାଣିଛ ନା ନାହିଁ ଡାଉନ ପେମେଣ୍ଟ ଦେବାକୁ ପଡିବ? ପଇସା 8 ଆଣ୍ଟେ ମୁଁ ବଞ୍ଚେଇ ପାରୁନି, କେମିତି ଭବିଷ୍ୟତରେ କ'ଣ ଚଳିବା? କୋଉଠୁ ମୁଁ ଆଣିବି ଗ୍ରାଇଣ୍ଡର, କୋଉଠୁ ଆଣିବି ୱାସିଂ ମେସିନ? ସେଇ ଉପର ବାଲା ଯଦି ଚାହିଁବେ। ଗୋଟେ କଥା ଅଛି ଓଡ଼ିଆରେ, 3 ଛାଡ଼ ଧର୍ମ ଛାଡ଼। 3 ଥର ହେଇଗଲା ମାନେ ଆଉ କ୍ଷମା ନାହିଁ। ଜଟ ଉପରେ ବସି ରାଗିଲା, ଆଉ ମାନେ 3ଟା ଯାକ ସେ ଦବ।
फाइनाली बड़ पार्टी कहला भाई मु कहीं सबू देवी भाई मु आज फर्स्ट टाइम एसची से सब कालिया खट तले ये कालिया खट तले अच्छी